हेलो सांग मैंने मो ओडिया कारीगर मो चैनल को आपको स्वागत जनाऊँगी। आज आपन वीडियो लास्ट पर्यंत देखिए। आज कौन शिखा आपड़ मत निहाती कमेंट करी कहतु। आपन देखिकी जानी पारे जे आज कौन शिखा। आज आम टेबुल फैन रिपेयर करवा शिखा निज घरे निजे। आम मेकानिक पाखक जावाक आवश्यकता ना निज जिनिस निजे रिपेयर कर। चलतु मु लाइन देली ता काम कलानी आप तो देखिले। चलतु यार आम तल कभरटा को खोलिबा कौन है देखा। तो चलतु स्टेप बाय स्टेप शिखा केमी गोटे टेबुल फैन को रिपेयर करा जाए। तो देखा चलतु केमी रिपेयर करवा। गोटे लाइक सब्सक्राइब निहाती करेंगे। गोटे सब्सक्राइब कर मत जनइबे जे मत आप पसंद करती मो वीडियो को आपण मैंने पसंद करती। चलतु देखा देखो कैपेसिटर अच्छी और किसी स्विच अच्छी। यह जहाँ मेन लाइन आसी अच्छी 220 वोल्ट और स्विच को जाइए। स्विच रु बाहरी कैपेसिटर को जाइए। तो चलते हम प्रथम मेन लाइन 2 पॉइंट जहाँ फेज न्यूट्रल तार कंटिन्यूटी चेक करवा जैसे तारटा भल अच्छी कि नहीं। प्रथम स्टेप है आपण से तार को कंटिन्यूटी प्रथम चेक करेंगे। तो कंटिन्यूटी देखो गोटे तार रे आसूची लाइन तार रे अन्यटा को भी मध्य चेक करवा न्यूट्रल को ता कंटिन्यूटी आसूची कि नहीं। तो गोटे तार तो ठीक अच्छी। एवं आम यही ब्लैक टेपटा को बाहर करदेवा जहाँद्वारा आम नेगेटिव पॉइंट रो भी कंटिन्यूटी नहीं पार। चलतु मु ओपन करुच्ची।
ତିନି ତାରରେ ଆସିବା କଥା ସାଙ୍ଗମାନେ, ନିହାତି ତିନି ତାରରେ ଆସିବା କଥା। ଗୋଟିଏ ତାରରେ ମଧ୍ୟ ଯଦି ନ ଆସିଲା ତାହେଲେ ତାହା ମୋଟରର ତାର ମଝିରୁ କଟି ଯାଇପାରେ। ତ ଦେଖିଲେ ଆପଣମାନେ ଯେ ଦୁଇଟି ତାରରୁ ଆସୁଛି ଏବଂ ଗୋଟିଏ ତାରରୁ ଆସୁନି। ତ ଆମେ ଖୋଲିବା ଏହି ମୋଟରର କୋଏଲଟାକୁ। ଏହା ହେଉଛି ଆଲୁମିନିୟମ କୋଏଲ ସାଙ୍ଗମାନେ। ମୁଁ ଏହାକୁ 800 ଟଙ୍କାରେ କିଣିଥିଲି ଆମ ଏରିଆରେ 4 ବର୍ଷ ଆଗରୁ। ଭଲ ଚଲୁଥିଲା। ଆଲୁମିନିୟମଟା 2, 3, 4 ବର୍ଷ ପରେ ଏହା କୋଏଲରେ କାର୍ବନ ଲାଗିବା ଆରମ୍ଭ ହୋଇଥାଏ। ମୁଁ ଏଥିରେ ଅନୁରୋଧ କରିବି, ଏହି ପଙ୍ଖାଟି ଆପଣ ଯେତେବେଳେ ପୋଡ଼ି ଯାଉଛି ତ ଆପଣ କପର ୱାଇଣ୍ଡିଂ ନିହାତି କରାଇବେ। ତ ଦେଖିବା ଆମେ, ଯଦି ମୁଁ ଦେଖନ୍ତୁ ଏଇ ହ୍ୟାଣ୍ଡମେଡ୍ ସ୍କ୍ରୁ ଡ୍ରାଇଭରଟା ନିଜେ ତିଆରି କରିଛି। ଆପଣ ଯଦି କହିବେ ମୁଁ ଆପଣଙ୍କୁ ବନେଇକି ଦେଖାଇ ପାରିବି ଯେ ମୁଁ କେମିତି ତିଆରି କରିଛି। ତ ଆପଣ ଯଦି କମେଣ୍ଟ କରିବେ। ତ ଏଇ ମୋଟରଟା ଯଦି ଖରାପ ଥିବ ତାହେଲେ ଏହାକୁ ଆମେ କୋଏଲ ୱାଇଣ୍ଡିଂଟା କରାଇବା, କପର ୱାଇଣ୍ଡିଂ। ନିଜେ ଯଦି ଆପଣ କରି ଜାଣନ୍ତି ତ ଭଲ କଥା। ମୁଁ ବି ନିଜେ କରି ଜାଣେ ସାଙ୍ଗମାନେ। ହେଲେ କ'ଣ ହୁଏ, ତା ଫିନିସିଂଲି ମୁଁ ବସାଇ ପାରେନା, ପ୍ରାକ୍ଟିସ୍ ନାହିଁ। ଆପଣ କୋଏଲ କନେକ୍ସନ୍ଟା ମୁଁ ଆପଣଙ୍କୁ ବତାଇଦେବି। ହେଲେ ଆପଣ କୋଏଲ ଯେତେବେଳେ ବସାଇବେ ମୋଟର ଭିତରେ ତ ଆପଣଙ୍କୁ ଭଲ ଭାବରେ କୋଏଲଟା ଫିଟିଂରେ ବସି ପାରିବ ନାହିଁ। ସେଥିରୁ ଆପଣଙ୍କର କାମଟି ବିଗିଡ଼ିଯିବ ଏବଂ ମୋଟର ଘୁରି ପାରିବ ନାହିଁ। ଆପଣ କନେକ୍ସନ୍ କରିବା ସହଜ, ହେଲେ କୋଏଲଟାକୁ ଭଲ ଭାବରେ ସେଟିଂ କରି ବସାଇବା ଏହା ହେଉଛି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ତ ମୁଁ ଏହାକୁ ଖୋଲିଲି। ତ ଦେଖନ୍ତୁ କପର ୱାଇଣ୍ଡିଂ ଏବଂ ଆଲୁମିନିୟମ ୱାଇଣ୍ଡିଂରେ କେତେ ଫରକ ଥାଏ। ଆଲୁମିନିୟମ ୱାଇଣ୍ଡିଂଟା ଏମିତି ଥାଏ, ଯାହା ଟିକେ ଧଳା କଲର ଥାଏ, ଆଉ କପର ୱାଇଣ୍ଡିଂଟା ଟିକେ ଲାଲିଆ ବାଗିର ଥାଏ ସାଙ୍ଗମାନେ। ଟିକେ ତ ଦେଖିବା, ଚାଲନ୍ତୁ। ବୋଧେ ଦେଖନ୍ତୁ ଏ ୟେଲୋ କଲର ଯେଉଁ ତାରଟା ଅଛି, ୟେଲୋ କଲରରେ ଏ କଣ୍ଟିନ୍ୟୁଟି ଆସୁଛି। ହେଲେ ଦେଖିବା, ଏତେ ପର୍ଯ୍ୟନ୍ତ ଆସିଲା। ଏଇ ତାର ବି ମଧ୍ୟ ଠିକ୍ ଅଛି, ହେଲେ ମୋତେ ଲାଗୁଛି ଯେ ଏହା ଭିତରେ କିଛି ଗୋଟେ ଫରକ କିଛି ହେଇଛି। ତ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିବେ। ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ। ଆପଣ ଯେତେବେଳେ ଏହି ମୋଟରର ତାରକୁ ଖୋଲୁଛନ୍ତି ତ ଦେଖିକି ଖୋଲିବେ। ଯଦି ତାର ଟିକେ ଯଦି ଗଲା ତାହେଲେ ଏଇ ମୋଟରଟା ଗଲା ବୋଲି ଆପଣ ଜାଣନ୍ତି, ଆଉ ଚଲିବ ନାହିଁ ଏ ମୋଟରଟା। ତ ଏଇ ଓଡ଼ିଆ ଭାଇକୁ ଆପଣ ସପୋର୍ଟ କରିବେ ଭାଇମାନେ। ତ ଦେଖନ୍ତୁ, ଚାଲ ଦେଖିବା ଏବେ ଏହାକୁ ଭଲ ଭାବରେ ଆମେ ଖୋଲିବା। ଦେଖନ୍ତୁ ଏ ବହୁତ ଟାଣ ଥାଏ, ଯାହା ଇନ୍ସୁଲେସନ୍ ଚଢ଼ାଇ ଦେବା ଦ୍ୱାରା କମ୍ପାନୀମାନେ ଇନ୍ସୁଲେସନ୍ ଚଢ଼ାଇକି ରଖିଥାନ୍ତି, ଯାହାଦ୍ୱାରା ଏହା ବହୁତ ହାର୍ଡ଼ ହୋଇଯାଏ ତାରଟା। ଯେତେବେଳେ ଖୋଲିବା ତାହେଲେ ଭିତର ଆଲୁମିନିୟମ ତାରଟି ଛିଡ଼ିବାର ବହୁତ ଚାନ୍ସ ଥାଏ। ଆପଣ ଦେଖିକି ହିଁ ଖୋଲିବେ। ତ ମୋଟରକୁ ଆମେ ବାହାର କରିଦେବା। ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି କରିବେ। ଆଉ ଯେଉଁ 3ଟି ତାର ବାହାରେ ଥିଲା, ଏଇ 3ଟି ତାରରେ ଆମେ କଣ୍ଟିନ୍ୟୁଟି ଚେକ୍ କରିବି। ଆପଣମାନେ କଣ୍ଟିନ୍ୟୁଟି ଚେକ୍ କରିସାରିଲା ପରେ ଯଦି କଣ୍ଟିନ୍ୟୁଟି ନ ଆସେ ତାହେଲେ ଆପଣ ମୋଟର ୱାଇଣ୍ଡିଂ କରିବାକୁ ହିଁ ପଡ଼ିବ। ଦେଖିଲେ, ତ ଏତେ ଆପଣଙ୍କୁ ମୁଁ ଶିଖେଇଲି ଯେ ଆପଣ ଏମିତି ଆରାମସେ ନିଜ ଘରେ ନିଜେ ଦେଖିପାରିବେ। ଦେଖନ୍ତୁ ଏହା ଭିତରେ ଲାଗିକି ରହିଛି, ବହୁତ ହାର୍ଡ଼ ହୋଇଯାଇଥାଏ ସାଙ୍ଗମାନେ। ଦେଖିକି ଖୋଲିବେ ଯେତେବେଳେ ନିଜେ କରୁଛନ୍ତି। ନିହାତି ଏଇ ଜିନିଷମାନଙ୍କୁ ପ୍ରାକ୍ଟିସ୍ ଦରକାର ସାଙ୍ଗମାନେ। ତ ମୁଁ ଚେକ୍ କଲି, ଆଉ ତାରଟା ଭିତରେ ଛିଡ଼ିଥିଲା, ତ ସେଥିପାଇଁ ଗୋଟେ ତାର କଣ୍ଟିନ୍ୟୁଟି ଆସୁନି। ତ ଆମେ ଏହାକୁ ରିପେୟାର ହେଇପାରିବନି, ଟୋଟାଲି ଏହାର ପୁରା କୋଏଲ ୱାଇଣ୍ଡିଂ ହେବ। ତ ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।